Hello everyone, welcome back to my another new vlog. Makar Sankranti ତ ପଳେଇଲା, କିନ୍ତୁ ମୋ ବ୍ଲଗ୍ ଏବେ ଅପଲୋଡ଼ ହେଉଛି ନା। ମୋ ବେଳା ଏତେ ଖରାପ ଯେ ନା ମୁଁ ମକର ସଂକ୍ରାନ୍ତି ଏନ୍ଜୟ କରିପାରିଲି, ନା ମକର ସଂକ୍ରାନ୍ତିର ମକର ଚାଉଳ ଏନ୍ଜୟ କରିପାରିଲି। ମକର ସଂକ୍ରାନ୍ତି ଏନ୍ଜୟ ନ କରିପାରିଲେ କ'ଣ ହେଲା, ମକର ଚାଉଳ ତ ଏନ୍ଜୟ କରିପାରିବି ନା? ଏଇଆ ଭାବିକି ମୁଁ ଫଟାଫଟ ଦୋକାନକୁ ଯାଇକି ପିଠା ଚାଉଳ ଆଉ ବିରି ଆଉ ମକର ଚାଉଳ କରିବା ଏକ୍ସଟ୍ରା ଅରୁଆ ଚାଉଳ କିଣିକି ନେଇ ଆସିଲି। ଗୋଟେ କଢ଼େଇରେ ପିଠା କରିବା ପାଇଁକି ବିରି ଆଉ ଚାଉଳ ଏକାଠି କରି ରଖିଦେଲି। ତାପରେ ମକର ଚାଉଳ କରିବା ପାଇଁ ଆଉ ଗୋଟେ ତାଟିଆରେ ଚାଉଳ ରଖି ସେଥିରେ ପାଣି ଦେଇଦେଲି ବତୁରେଇବା ପାଇଁ। ତାପରେ ପିଠା କରିବା ପାଇଁ ଯେଉଁ ବିରି ଆଉ ଚାଉଳ ଏକାଠି ରଖିଥିଲି, ସେଥିରେ ଗଣି ଗଣି 3 ଗ୍ଲାସ୍ ପାଣି ଦେଇଦେଲି ବତୁରେଇକି ରଖିବା ପାଇଁ। ସେ ସବୁକୁ ଗୋଳେଇକି ସାଇଡ଼ରେ ଘୋରେଇକି ରଖିଦେଲି। ଏବେ ଇଭିନିଂ ପର୍ଯ୍ୟନ୍ତ ୱେଟ୍ କରିବା ସେ ସବୁକୁ ବତୁରେଇ ସାରିବା ପରେ। A few moments later. Evening ହେଇଯାଇଥିଲା। ମୁଁ ସକାଳେ ରିଏଲାଇଜ୍ କଲି ଯେ ମୁଁ ମକର ମିଠେଇ ଆଣିବାକୁ ତ ପୁରାପୁରି ଭୁଲି ଯାଇଛି। ତ ଦୋକାନରୁ ଯାଇକି ଫଟାଫଟ ମକର ମିଠେଇ ନେଇ ଆସିଲି। ଆଣିଲା ବେଳକୁ ଦେଖିଲି କି ମୋ ମାମା ମକର ଚାଉଳରେ ଯାହା ଯାହା ସବୁ ପଡ଼େ, ସେ ସବୁକୁ ପକେଇ ସାରିଛି, ମାନେ ଚାଉଳ, କଦଳୀ ଆଉ ଗୁଡ଼। ଲାଷ୍ଟକୁ ମିଠେଇ ପକେଇକି ସେସବୁ ଚକଡ଼ିକି ଆମ ମକର ମିଠେଇ କରିଦେଲା ରେଡ଼ି। ଆଉ ମୁଁ ଫଟାଫଟ ଟେଷ୍ଟ କରିକି କହିଲି ଯେ ଟେଷ୍ଟଟା କେମିତି ହେଇଛି। ତାକୁ ଖାଇସାରିବା ପରେ ରାତିକି ପିଠା ଖାଇ ଦେଇକି ମୁଁ ପଳେଇ ଯାଇଥିଲି ଶୋଇବାକୁ। ଭିଡ଼ିଓଟି ମୋର ଶେଷ ହେଉଛି। ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।